ଗୋପ କୋଣାର୍କ ପୂର୍ତ୍ତ ବିଭାଗ ରାସ୍ତା ପାଲଟିଛି ମରଣଯନ୍ତା ଗୋପ କୋଣାର୍କ ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ ହେବାର ଏକ ବର୍ଷ ନ ପୂର୍ଣ୍ଣୁ ରାସ୍ତାରେ ବିରାଟକାୟ ଘାତ ସୃଷ୍ଟି ହେବା ଯୋଗୁଁ ରାସ୍ତା ଗମନାଗମନ ପାଇଁ ଅନୁପଯୁକ୍ତ ହୋଇପଡ଼ିବା ସହ ମରଣ ଯନ୍ତା ପାଲଟିଛି ଏହି ପୂର୍ତ୍ତ ବିଭାଗ ରାସ୍ତା ମରାମତି ହେବାର ଏକ ବର୍ଷ ହେଲାଣି ମାତ୍ର ଏହି କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ଗମନାଗମନ ପାଇଁ ଅନୁପଯୁକ୍ତ ହୋଇପଡ଼ିଛି ଏହି ରାସ୍ତାର କୋଣାର୍କ ଥାନା ଛକ ଓ ମାଧିପୁର ଛକରେ ରାସ୍ତାରେ ବିଶାଳଘାତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି ଏହି ରାସ୍ତା ଦେଇ ଚଳାଚଳ କରିଥିବା ଶତାଧିକ ଗାଡ଼ି ଓ ଦୁଇଚକିଆ ଯାନ ଏହି ରାସ୍ତାର ଦୁରବସ୍ଥା ଯୋଗୁଁ ଦୁର୍ଘଟଣାର ଶିକାର ହେଉଥିବା ନଜର ଆସିଛି ବିଗତ ଦିନରେ ଏହି ରାସ୍ତାରେ ଜଣେ ମହିଳା ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ଭାବେ ଆହତ ହୋଇଥିଲେ ଏହି ପରିପ୍ରେକ୍ଷୀରେ ଶତାଧିକ ବ୍ୟକ୍ତି ଏବଂ ପର୍ଯ୍ୟଟକମାନଙ୍କ ଗାଡ଼ି ଓ ରାସ୍ତା ଉପରେ ଦୁର୍ଘଟଣାଗ୍ରସ୍ତ ହେଉଥିବା ଦେଖିବାକୁ ମିଳିଛି ଏହି ରାସ୍ତା ମରାମତି ଉପରେ ଗୋପ ପୂର୍ତ୍ତ ବିଭାଗକୁ ଅଭିଯୋଗ ହେଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି ଅଧିକାରୀ ଏହି ରାସ୍ତା ମରାମତି କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ପୁରୀ ଜିଲ୍ଲାପାଳ ଓ ପୂର୍ତ୍ତ ବିଭାଗ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ କୋଣାର୍କ ଅଞ୍ଚଳବାସୀ ଓ ଜନସାଧାରଣ ଦାବି କରିଛନ୍ତି ମୁଁ ଭାଗୀରଥ ସ୍ୱାଇଁ ସାମାଜିକ କର୍ମୀ କୋଣାର୍କ କୋଣାର୍କ ଗୋପ ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ ହେବାର ଏକ ବର୍ଷ ପୁରୀ ନାହିଁ ଏହି ରାସ୍ତାର ଚାରିଗୋଟି ଜାଗାରେ ବିରାଟ ଗାର୍ତ୍ତମାନ ସୃଷ୍ଟି ହୋଇଛି କୋଣାର୍କର ମାଧିପୁର ଛକ ଥାନା ଛକ କୋଣାର୍କ ଉଚ୍ଚ ବିଦ୍ୟାଳୟ ଛକ ମେଡ଼ିକାଲ ଛକଠାରେ ଏହି ସମସ୍ୟା ସୃଷ୍ଟି ହେବା ଯୋଗୁଁ ଏହା ଗମନାଗମନ ଅନୁପଯୁକ୍ତ ହୋଇପଡ଼ିଛି ଏହା ମରଣ ଯନ୍ତ୍ରା ପାଲଟିଛି कोणार्क एक विश्व प्रसिद्ध पर्यटन क्षेत्र हुन्छ बेला एडाको हजार हजार रे पर्यटक सूर्य मन्दिर परिदर्शन गरेको आोर्क परिवहन आसुवा शताधिक गाडी दुईचकिया जान र अव्यवस्था जु दुर्घटनाग्रस्त हुन्छ विगत दिन जन महिला यही रास्तार दुर्घटनाग्रस्त गुतर आहत हुँदै तेणु म आपणको माध्यमले पुरी र दक्ष जिल्लापा ଓ ପୂର୍ତ୍ତ ବିଭାଗର ଅଧିକ ଯନ୍ତ୍ରୀ ପୁରୀଙ୍କୁ ନିବେଦନ କରୁଛି ଏଇ ରାସ୍ତା କୋଣାର୍କ ଉତ୍ସବ ପୂର୍ବରୁ ମରାମତି କରିବା ସହ କାର୍ଯ୍ୟ ସଠିକ୍ କରିବା ପାଇଁ ଦୃଷ୍ଟି ଦେବେ ବୋଲି ମୁଁ ଆଶାବ୍ୟକ୍ତ କରୁଛି ସ୍ଥାନୀୟ ବାସିନ୍ଦା ଗଙ୍ଗାଧର ବେହେରା କ'ଣ କହିବେ ଯେଉଁ ସମସ୍ୟା ରହିଛି ରାସ୍ତାକୁ ନେଇ ଏ ସମସ୍ୟା ଆଜ୍ଞା ଦୀର୍ଘ ଦିନ ହେବ ଏମିତି ଲାଗି ରହିଛି ଦୀର୍ଘ ଏକ ବର୍ଷ ତଳେ ଏ ରୋଡ଼ ରିପେୟାରିଂ ହୋଇଥିଲା କିନ୍ତୁ ଏ କାମ ଅତ୍ୟନ୍ତ ନିମ୍ନମାନର ହୋଇଛି ଏଠାରେ କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏବଂ ଏଥିରେ ମନ୍ତ୍ରୀଙ୍କର ବି ହାତ ଅଛି ଯେ ରୋଡ଼ ଅତି ନିମ୍ନମାନର ଏଥିରେ ପ୍ରତିଦିନ ଦୁର୍ଘଟଣାର ଲୋକ ଶିକାର ହେଉଛନ୍ତି ବହୁତ ଲୋକ ବି ମାନେ ବହୁତ କ୍ଷତିଗ୍ରସ୍ତ ହେଲେଣି ଜଣେ ଦୁଇ ଜଣେ ବି ମୃତ୍ୟୁବରଣ କରିଛନ୍ତି ଏଥିପ୍ରତି ଆମର ଆର୍ଡବ୍ଲ୍ୟୁ ଡିପାର୍ଟମେଣ୍ଟର କୌଣସି କିଛି ତାଙ୍କ ପାଖରେ ମାନେ କଥା କହିବାକୁ ନିଜକୁ ଆମକୁ ଖରାପ ଲାଗୁଛି ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ଲୋକମାନେ ସବୁଦିନ ଏଠାରେ ଦୈନନ୍ଦିନ କୋଣାର୍କର ମୁଖ୍ୟ ରାସ୍ତା ଇଏ କୋଣାର୍କ ଗୋଟିଏ ବିଶ୍ୱପ୍ରସିଦ୍ଧ ଜାଗା ଏଭଳି ବିଶ୍ୱପ୍ରସିଦ୍ଧ ଜାଗାରେ ଯଦି ରୋଡ଼ର ନିମ୍ନମାନର କାମ ହେବ ତାହେଲେ ଲୋକମାନଙ୍କର ଅବସ୍ଥା କିଭଳି ହେବ ଏ ଏହା ସାଧାରଣ ଜନସାଧାରଣ ଜନସାଧାରଣମାନେ ପ୍ରଶ୍ନ ଉଠିଛି